Welcome back guys. 2023 ମଧ୍ୟ ଭାଗରେ ଭାରତ ବିଶ୍ୱର ଏକ ନମ୍ବର ଜନବହୁଳ ରାଷ୍ଟ୍ର ଭାବେ ପ୍ରକାଶ ପାଇଲା। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଛୁଆ ଜନ୍ମ କରିବା ପାଇଁ ଅନ୍ୟ ଦେଶମାନେ କଣ କରୁଛି। ରୁଷ ସରକାର ପ୍ରକାଶ କରି ଯେଉଁ ଦମ୍ପତି ପ୍ରଥମ ସନ୍ତାନ ଜନ୍ମ କରୁଛନ୍ତି, ତାଙ୍କୁ ଏକ ଗାଡି ଓ ଏକ ଘର ଉପହାର ଆକାରରେ ଦିଆଯିବ ଏବଂ ଏହାର ପରବର୍ତ୍ତୀ ସନ୍ତାନ ଜନ୍ମ ପାଇଁ ପ୍ରତିଥର 7 ଲକ୍ଷ ଅନୁଦାନ ମିଳିବ। କିନ୍ତୁ ଜାପାନ ସରକାରଙ୍କ ଘୋଷଣା, ପ୍ରତି ସନ୍ତାନ ଜନ୍ମ ପାଇଁ 6 ଲକ୍ଷ ଟଙ୍କା ହିସାବରେ ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ। କିନ୍ତୁ ରୋମାନିଆରେ ସେଠାରେ ଯେଉଁ ଦମ୍ପତିମାନଙ୍କର ସନ୍ତାନ ଅଛି, ସେମାନଙ୍କ ଠାରୁ ସରକାର ଆଦୌ ଟ୍ୟାକ୍ସ ନେବ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ କର ଛାଡ଼। ଏବଂ ଯେଉଁମାନଙ୍କର ସନ୍ତାନ ନାହିଁ ବା ସନ୍ତାନ ଜନ୍ମ କରିବାକୁ ବିମୁଖ, ସେମାନଙ୍କ ଉପରେ ସରକାର ନର୍ମାଲ ଟ୍ୟାକ୍ସ ଉପରେ ଅଧିକ 20% ଟ୍ୟାକ୍ସ ଲାଗୁ କରିଛନ୍ତି। କିନ୍ତୁ ବେଲାରୁଷରେ ସରକାର ସନ୍ତାନଟିଏ ଜନ୍ମ ହେଲା ମାତ୍ରେ ଦେଉଛନ୍ତି ସିଧା 1,28,000 ପିତାମାତାଙ୍କ ଆକାଉଣ୍ଟ ଏବଂ ପ୍ରତି ମାସରେ 18,000 ଟଙ୍କା ପିଲାଟିକୁ 3 ବର୍ଷ ହେଲା ପର୍ଯ୍ୟନ୍ତ। ହଁ, ଆପଣ ସବସ୍କ୍ରାଇବ୍ କରିନେଲେ ଦୁନିଆର ସବୁ କିଛି ଜାଣିବାକୁ ପାଇପାରିବେ।